ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବଜ୍ର ମହାକାଳୀ ବ୍ରତ ବା ଏହାକୁ ପୋଲରୀ ଓଷା କୁହାଯାଏ। ଏହା ଆଶ୍ୱିନ ଅମାବାସ୍ୟାରେ ଏହି ଓଷାଟି ପଡ଼ିଥାଏ। ଏହା ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଏହି ବ୍ରତ ଓଷା କରିଥାନ୍ତି। ମା ମାନେ ପିଲାମାନଙ୍କ ମଙ୍ଗଳ ସୁମରି ଏହି ବ୍ରତ ରଖିଥାନ୍ତି। ଏହି ଓଷା ଦିନ ପିଲାମାନେ ସକାଳୁ ଉଠି ସ୍ନାନ ସାରି ସାତ ଘରୁ ଭିକ୍ଷା ମାଗି ଯାଆନ୍ତି। ଭିକ୍ଷା ସମୟରେ କେତେକ ଗୀତ ବୋଲି ଭିକ୍ଷା ମାଗିଥାନ୍ତି। ସେହି ଗୀତ ଗୁଡ଼ିକ ହେଉଛି: ଦାଣ୍ଡ ଆଡ଼େ ବଗ, ବାଡ଼ିଆଡ଼େ ବଗ, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଦବ, ହାଣ୍ଡି ତଳେ ନେଉଳ ବେଗି ଦବ ଚାଉଳ, ପଡ଼ୋଶୀ ଘର ନାନୀ ବେଗେ ଦବ ଜହ୍ନି। ଏହିପରି ଗୀତ ଗାଇ ଭିକ୍ଷା ମାଗିଥାନ୍ତି ଏବଂ ଏହି ଭିକ୍ଷାରୁ ମିଳିଥିବା ଚାଉଳ, ଫଳ, ପନିପରିବା ଇତ୍ୟାଦିକୁ ନେଇ ପୂଜାରେ ଲାଗିଥାଏ। ମା ବଜ୍ରକାଳୀଙ୍କ ପୂଜା ଘରକୁ ସଫାସୁତୁରା ଚିତା ଝୋଟିରେ ସୁନ୍ଦର ଭାବରେ ସଜାଇ ଦିଆଯାଏ। ତାପରେ ଏକ ଖଟୁଲିକୁ ସ୍ଥାପନ କରାଯାଏ। ଏକ ଶିଳପୁଆକୁ ନେଇ ହଳଦୀ ବାଟି ସେଥିରେ ଲଗାଯାଇଥାଏ ଏବଂ ସେଥିରେ ମାଙ୍କର ପ୍ରତିମା ସ୍ଥାପନ କରାଯାଏ। ସିନ୍ଦୁର, କଜଳ, ବସ୍ତ୍ର, ଅଳଙ୍କାର ଆଦି ପରିଧାନ କରାଇ ମାଙ୍କ ପ୍ରତିମା ସ୍ୱରୂପ ସ୍ଥାପନ କରାଯାଏ। ମାଙ୍କ ପାଖରେ ଧାନ ଗଛ, ବଜ୍ରମୂଳି, ଅପମା ରଙ୍ଗ, ଆଖୁ, ଅଁଳା, ବେଲଡାଳ ଆଦିକୁ ବାନ୍ଧି ମାଙ୍କ ପାଖରେ ସ୍ଥାପନ କରାଯାଏ। ଗୋଟିଏ ଧଳା ସୂତାକୁ ହଳଦୀ ପାଣିରେ ବୁଡ଼ାଇ ସେଥିରେ ସାତଟି ଗଣ୍ଠି ପକାଇ କାକୁଡ଼ି ବା କଣ୍ଟିଆଳିରେ ଗୁଡ଼ାଇ ପୂଜା ସ୍ଥାନରେ ରଖାଯାଏ। ତାପରେ ମାଙ୍କୁ ଫୁଲ, ଚନ୍ଦନ ଆଦି ଅର୍ପଣ କରାଯାଏ। ଦୀପ, ଧୂପ, ଝୁଣା ମାଙ୍କ ପାଖରେ ଲଗାଯାଇଥାଏ। ମାଙ୍କ ପାଖରେ ସାତ ଗୋଟି ଦୁବ, ସାତଟି ଅରୁଆ ଚାଉଳ ଆଦି ଲାଗି ହୋଇଥାଏ। ଭୋଗ ପାଇଁ ସାତ ପ୍ରକାର ଶାଗ, ଚକୁଳି ସାତଟା, କାକରା, କଦଳୀ, ନଡ଼ିଆ ଭୋଗ ଆଦି ଲାଗି ହୋଇଥାଏ। ଏହାପରେ ବଜ୍ର ମହାକାଳୀଙ୍କର ବହିପାଠ ହୋଇଥାଏ। ବହିପାଠ ସରିଲା ପରେ ସାତଟି କଖାରୁ ପତ୍ରରେ ନୈବେଦ୍ୟ ବଢ଼ାଯାଇଥାଏ, ଯଥା ସାତଟି ଶାଗ, ଆମ୍ବିଳ, ଆରାଦ୍ରା, ଅଟକଳି, ମଣ୍ଡା, ଅନ୍ନ, ଘାଣ୍ଟ ଇତ୍ୟାଦି ବ୍ୟଞ୍ଜନ ପ୍ରସ୍ତୁତ ହୋଇ ସାତଟି କଖାରୁ ପତ୍ରରେ ବଢ଼ାଯାଇଥାଏ। ଏହିସବୁ ମାଙ୍କ ପାଖରେ ଭୋଗ ଲଗାଯାଇଥାଏ। ଭୋଗ ଲାଗି ସାରିଲା ପରେ ଘର ଲୋକ ଏବଂ ପଡ଼ୋଶୀମାନଙ୍କୁ ଭୋଗ ଦିଆଯାଇଥାଏ ଏବଂ ଯେଉଁ ହଳଦୀ ସୂତା ପୂଜା ପାଇଁ ରଖାଯାଇଥାଏ, ସେହି ହଳଦୀ ସୂତାକୁ ନିଜ ପିଲାମାନଙ୍କ ହାତରେ ତାହାକୁ ବନ୍ଧା ଯାଇଥାଏ ଏବଂ ଯେଉଁ ଡାଳ ଗୁଡ଼ିକ ମାଙ୍କ ପାଖରେ ପୂଜା ପାଇଁ ରଖାଯାଇଥାଏ, ସେହି ଡାଳକୁ ଗୁରୁଜନମାନେ ପିଲାମାନଙ୍କୁ ସେଇଥିରେ ଆସ୍ତେ ଆସ୍ତେ ବାଡ଼େଇଥାନ୍ତି। ଏହା କଥିତ ଅଛି ଯେ ମା ବଜ୍ର ମହାକାଳୀ ପିଲାମାନଙ୍କୁ ବଜ୍ର ପରି ରଖିଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।